ଗଲା ଆଉ କେତେ ରହିବ କହିଲେ 9ଟା ଥିଲା ସେଥିରୁ ଗୋଟେ ଗଲା ହାରି କେତେ ରହିବ ପିଲା 8ଟା ଥିଲା ସେଥିରୁ ଗୋଟେ ଗଲା ହାରି କେତେ ରହିବ 7ଟା ଥିଲା ସେଥିରୁ 7ଟା ଥିଲା ସେଥିରୁ ଗୋଟେ ଗଲା ହାରି ଆଉ କେତେଟା 6ଟା ଥିଲା ସେଥିରୁ ଗୋଟେ ଗଲା ହାରି କେତେ 5ଟା ଥିଲା ସେଥିରୁ ଗୋଟେ ଗଲା 4ଟା ଥିଲା ସେଥିରୁ ଗୋଟେ ଗଲା ହାରି 3ଟା ଥିଲା ସେଥିରୁ ଗୋଟେ ଗଲା ହାରି